ମୋ ସ୍ତ୍ରୀ କହିବ ଛାଞ୍ଚୁଣି ଝାଡ଼ି ଦବ ମୋଟେ করে নজর লাগি যাইছি নজর লাগি যায় ঝাড়ি দেবি তমকু হ্যাঁ হ্যাঁ এই যে চমৎ স্ত্রী তোমার কাই ভালো নহ কি ভালো ঝাড়ি দেবি না পুরো ভালো নহ আরে তো স্ত্রী আম গানে নম্বর 1 নয় কিত্তে ভালো মু হ্যাঁ কেতে ভালো মানে যে করি লাগি ছাঞ্চুর দেখো ঝাড়িয়াকু হাইপনা নজর লাগি যাও মাউসী বো ভিতরে ଅଛି হাইপনা তাকে কিলো বছরে পুনা তুমি সেতি পাই দেই আর ঝাড়ি দেবি নি হাউ কিত্তে সুন্দর ভাবে মু ঝাড়ি দেবি তমকু ঝাড়িয়াটি কোন চবনা রে মতে কোন পଚାରୁଛି ମାଉସୀ ତ ତୋ ପଟେ ଅଛନ୍ତି ତୁ ଝାଡ଼ିବୁ ଆଉ କଣ ମୁଁ ମନା କରୁଛି अच्छा झाड़ूची अरे बाप्पा घरा गला छैया तो चारे के उठी होई थी तू राजा करे अरे राजा करे छोड़ी जाऊ जरा पड़ा कुहा राजा ছাত্ররা তো মতে বাড়েল না बाढ़ीली कोठी ঝাড় দিল না झाड़ी पने ମୁଁ ତ ତାକୁ ସାଉଳି ଦେବି ଦେଖିବୁ मा सत्त ना ତୋ ବାପ ଘର ଦେବେ କହିଲୁ ବସିଛୁ କିପା ରହିଲୁ ରଜ କିଲୋ ଆଲୋ ରଜ କିଲୋ ସାହିତ୍ୟ କାହିଁ ପାଇଲୁ ରଜ କିଲୋ दिने नहीं कि काले नहीं अपना साड़ी खंडे देलो धर्म कौन और धर्म कौन स्वामी बाड़ी केटी हां साड़ी ता मोर के देई जानी चा के देछि मो भाई देछि मो भाई आइछि तो भाई आइछि हां मो भाई की डाकिबी ए तो नमर तोर भाई नहीं मो भाई अछि ना भाई अछि तोरा हां भाई रे ए भाई आइलु रे भाई की टिके मारू लो तेरे दबो हां देबे मैं ते सतेले दबो ते मैं खाया सोनबो ते मैं दबो ने मजा है जी मुझे भी तेरे नबो मते यार तिना बोला साथ आनी ती चप्पल आनी जी नबो बड़ा दुर्घटना ही गला से दुर्घटना रे मो साइकिल चक्का दित्या को फटी गला सेथि भाई मु किछि आनी बोले नि आनी कि तम पे आनी जमा बच्चा ने न बच्चा नानी तो बेबी आनी दिन गाने कि मां सत्त कि फटटे आनी चिंकी भाई तम पे गोटे गंजी आनी ए गंजी के दिन तमे पूरा हीरो देखा जीवो ଯାଉ ଆରେ ଶଳା ନଥିଲା ମୋ ମାଇକୁ ଗୋଟେ ଶଳା କୋଠି କରିଛୁ ତ ସାଇକେଲ
ଚଲାଉଛି ହେଲମେଟ ମୁଣ୍ଡେଇ ବୁଲି ଚଲାଉଛି ନାଇଁ ନାଇଁ ବେକାର କରିବାକୁ ଯାଇଥିଲି ହେଲମେଟ ପିନ୍ଧିକି ହେଲମେଟ ପିନ୍ଧିବିନି ହଁ, ହେଲମେଟ ପିନ୍ଧି- ଆଜିକାଲି ଯୋଉ ଗାଡି ଚଲାଉଛନ୍ତି ଟୋକା ମାନେ ମେଟେ ଯଦି ବାଡେଇଥିବ ମୋର ପାଟି ଫାଟିଯିବ ସେଥିପାଇଁ ମାନେ ମୁଁ ଗାମୁଛା ବାନ୍ଧିଛି ଜମା ଭାଜିବନି ଏଇଟା କଣ ମୁଁ ଗୋଟେ ଆଣିବି କି କିଣିକି ଆଣିଛି ମୋ ବେପାର ପଇସା ମଶାଣି ଫସାଣି ଗୋଟେ ଗୋଟେ ନାଇଁ ମୋ ଦୋକାନ ହେଲା ନା ଗଣେଶ ସେଠି 15 ବର୍ଷ ବୋଧେ ଚୁଟିରେ ବୋଧେ ତେଲ ଲଗେଇ ଲାଗୁଛି ଭାରି କଟ ସବୁ ଦେଖୁଛି ବାରିକ ଆମ ଗାଁରେ ବାରିକ ଅଭାବ ନାହିଁ ଆଉ- ମୁଁ ତ ନିଜେ ଘୁର ମାରିବି ବାରିକ ଗୋଟେ ଅଭାବ ଯାଉ ଭାଇ ଖଣ୍ଡେ ପାଇଥିଲ ମାନିବାକୁ ପଡିବ ନା କୋଉ ବେପାର କରୁଛ ମୁଁ ହଁ। ମୋର ରାଜଟକ ବେପାର କୋଉ ବେପାର କରୁଛ ମୋର ହଁ। ରାଲ ପେଲି ସାଇକେଲ ଦୋକାନ ସାଇକେଲ ଦୋକାନ ଚପଲ ଦୋକାନ ବହବଲ ଦୋକାନ କିଏ ସେ ନବ ଆସ ଆସ ତୋ ଭାଇ ଭେରାଇଟି ଦୋକାନ କରିଛି ଆଉ ଆଜି ପର୍ଯ୍ୟନ୍ତ କେମିତି କଣ ମନେ ପଡିଗଲା ଭଉଣୀ କଥା ଭଉଣୀକି ମୁଁ ଦେଖିନଥିଲି ତ ମୋର ଇଚ୍ଛା ହେଲା ଦେଖିବା ସେଥିପାଇଁ ବେପାର କରିବାକୁ ଯାଇଥିଲି ପଳେଇ ଆସିଲି ଆଉ ଆଉ କିଛି ଜଳପାନ କରିବନି ଚଳପାନ ତମେ ମତେ ଦବ ସତରେ ମୁଁ ଦେବିନି ଦବ ଆସିନ ଯେତେବେଳେ ଟିକେ ଚାହା ପାଟେ ଖାଇକି ଯିବ ନା ମୁଁ ବି କିଛି ଖାଇନି ଆଜି ଦେଖୁନ ମୋ ଦେହ କେମିତି ଝଡ଼ିଗଲାଣି ସେଥିପାଇଁ ମୁଁ କଣ କହୁଥିଲି କି ତମେ ମତେ ଟିକେ ନେମ୍ବୁଟା ବେଶୀ ଦିନ ପକେଇବ ନାଇଁ, ନାଇଁ, ନାଇଁ। ମୋର ଟିକେ ଡାଇବେଟିସ ଦିଅନ୍ତୁ ମୁଁ ପୁରା ଦୁର୍ବଳିଆ ହେଇଯାଉଛି ଲେମ୍ବୁ ଖଟା ପାଣି ଟିକେ ଭଲ ଖଟା ଟିକେ ମତେ ଦେଲେ ମୁଁ ଚାକୁ ଚାକୁ କରିକି ପିଇବି। ବସିବି ଷ୍ଟୁଲଟା ଆଣିକି ଦଉନ ଷ୍ଟୁଲ ବି ଆଣିକି ବସିବାକୁ ତଳେ ବସ ଭଲ ଖାଏ ଗୋଟେ କାମ କର ଶଳ ମାସ ବସ ତମେ ମୁଁ ଖାଇବା ବ୍ୟବସ୍ଥା କର ଟିକେ ଆଖି ବୁଝିକି ବସ ମୁଁ ତମେ ଖାଇବା ବ୍ୟବସ୍ଥା କରୁଛି ବସ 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 ଆଖି ବୁଝି ଆଖି ବୁଝିକି ବସ ତମକୁ ଗୋଟେ ଉପହାର ଦେବି ନା ବସ ଆଖି ବୁଝିକି ବଢିଆ ଲାଗୁଛି ତମେ ଦେଖ ତମ ଚେହେରା ପୁରା ଫିଟିକି ମୁଁ ଭଲ ଦେଖାଯାଉଛି ଆଉ ଖାଇବନି ଆସ ଆସ ଟିକେ ଖିଆପିଆ କରିକି ଦେବେ ନା ମତେ ନାଜ ଲାଗୁଛି ନାଜ ଲାଗୁଛି ଆସ ଆସ ଟିକେ ଖାଇ ପିଇ ଟିକେ ପଳେଇବ ନା ଆସ ଅକେଲା ଦବ ମୁଁ ଦେବି ଖାଇ ସତରେ ଇଏ କିଏ ତମର ମୋ ନାନୀ ନାନୀ କୋଉ ଦିନ ନାନୀ ହେଇଛି ଆମର ସକାଳ କଥା ନାନୀ ମାନେ ମୁଁ ସେପଟୁ କଲିକତା ଗଲିଣି ତମେ ସେ ଆମ ଘର ଗଳିଗଲଣି ମୋ ନାନୀ ଭଲ ନାନୀ ତୁମି ନାନୀ ଖାଲି ଏଇ ଗୋଟିକ ନାନୀ କରିଛ ନା କୋଟି ଗାଁ କରିଛ କିଛି ନାଇଁ ଗାଁରେ କରି ଝେlte ମତେ ଝାଡ଼ ପତ୍ର ଦେଇଛି ଭଲ ନାନୀ ମୋର ଜାତି ମାଇଛି ନା ଆଉ କିଏ ଗୋଟେ ମଶାଣି ଗୋଟେ ଯାଇଛି ତାକୁ ତ ଭାଇ କରି କହିଛ ଇଏ ତ ଭାଇ ମୋ ଭାଇ
तो भाई से ନା ତେବେ ଯୋଉ କାମ କଲ ଯୋଉ ଖାଇବାକୁ ଦେଲ ମୁଁ ଆଉ ଜମା ସମ୍ଭାଳି ପାରିନି ମୋର ଖାଲି ସାରା ସେରା ହଉଛି ହଁ। ନାନୀ ତୁ ହାରି ଯେତେ ବି ନହେଲେ ନନା ଦେବେ ଖାଲି ଆଲ ନାନୀ ଆ साड़ी बहुत जाती मायकी ना ଶାଢୀ ବଜାତି ମାଇକି ये तो धर्म भाई ଆମ ଘର ଭାଇ हाँ जाऊ तो देखो ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ ରାଜା ଘର ଘରେ ରାଜା ଘର ଘରେ ଆଣିଥିଲା ମୋର ଭାଇ साड़ी वाला जुगी मायकी ना थोड़ा से बड़ा मोसानु उठी गई तो को धर्म है ना ମଶାଣିରୁ ଉଠି ଯାଇଛି ତମକୁ ये भगाटिनी वाला तो धर्म ही गला ହଁ हां ହଁ साड़ी तो बहु जाई सत ହଁ साड़ी तो धर्म भाई जाई सत ହଁ मो मुंड सही कहि ना कोभडा श्री मोर हजारी बजारी बारदर बुनी पर पुरुष रे मनल पर पुरुष रे मन हजारी बजारी बारदर बुनी पर पुरुष रे मनल पर पुरुष रे मन बुढ़ीवारी साड़ी झिटिका बसुछु बुढ़ीवारी साड़ी झिटिका बसुछु राखी तारा जाऊ बन आला ओला जुकी आला ओला जुकी ए धोबावाड़ी रे साड़ी ये दिसे आला ओला जुकी साड़ी की 15 ବର୍ଷଲା ବାହାଘର ନିଜେ ତ କୋଳେ ଗୋଟେ ସନ୍ତାନଟେ ବି ହେଲାନି ତୁ ଶାଳି ଗଣ୍ଡା ଗଣ୍ଡା ଥର ଭାଇ କହିଥିଲି ବୁଲିଛୁ ଆରେ ବାରିଖିଆ ଏଟା କାର ଦୋଷ ତୋର ଦୋଷ ନା ମୋର ଦୋଷ ବାରିଖିଆ କୁଆଡେ ହାଡକୁ କୁଲୁ କଥା କଲୁ ଆଇଲୁ ସେ ସ୍କୁଲ ପେଣ୍ଡରେ ଫେଟେଇକି ଶୋଇଲୁ ଶାନ୍ତେ ଶାନ୍ତେ ବ ପିଲା କଣ ମନକୁ ହବ ଛୋଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ ରଜ କିଲୋ ଆଲୋ ରଜ କିଲୋ ଘରେ ଦେବେ ଛାମୁଣ୍ଡିଆ ବାଦି ଆମ ଭାରି ତାକରା ବନ ନେଲା 14 ମାସ ନେଇ ବନେ ରଖିଲେ ରାଜା ଘର ଘରେ ରାଜା ଘର ସୀତା ତ ଚାଲିକି ପାନ ହେଲା ଆମର ବନ ମାରିଲେ ସେହି ଦିନ ଚିତ୍ର ସଙ୍ଗେ ଆଣିଲେ ରାଜା ଘର ଘରେ ରାଜା ଘର ରୋଶନ ବାସି ରାଣୀ କରିଲେ ରାଜା ଘର ଯାହା ଗୋଟେ କଥା କହିଲୁ ଆଉ ରାମାୟଣ ଟା ବୋଧେ ବାଟିକି ତ ବହୁତ ପିଆଇ ଦେଇଛି